କଟକରେ ଗୋଷ୍ଠୀ ପରିମଳ ସଚେତନତା ପାଇଁ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କଟକର ଦେବୀଘର ଚାନ୍ଦିନୀ ଚୌକ ଛକଠାରେ 27 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶା ସମନ୍ୱିତ ପରିମଳ ଉନ୍ନତିକରଣ ପ୍ରକଳ୍ପ ପକ୍ଷରୁ ହୋଇଥିବା ବେଳେ ଓଡ଼ିଶା ଜଳ ଯୋଗାଣ ଓ ପରିମଳ ପକ୍ଷରୁ ଆୟୋଜିତ ହୋଇଥିଲା ଏବଂ ଉତ୍କଳ ସେବକ ସମାଜ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିବେଶ ପରିମଳ ଓ ପରିଷ୍କାର ରଖିବା ସହ ଜଳ ଯୋଗାଣ ଉପରେ ପ୍ରଚାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜେଏସ୍‌ବି ଟିଭି।